ତ ଭାଇମାନେ, ଆଜି ମୁଁ କର୍ମ ମୁଭି ଆଉ ଥରେ ଦେଖିଲି, ଯେଉଁଟାକି ଏବେ ରିସେଣ୍ଟଲି ଓଟିଟିରେ ଆସିଛି। ମୁଭି ବିଷୟରେ ଗୋଟେ ଲାଇନ୍ରେ କହିବାକୁ ଗଲେ, no doubt one of the best Odia movie। Film slowly start ହେଉଛି ଆଉ ଧୀରେ ଧୀରେ ପେସ୍ ଧରୁଛି, କିନ୍ତୁ ଲାଷ୍ଟ 40 ମିନିଟ୍ସ ହେଉଛି ପୁରା ପିକ୍ ସିନେମା। ଟେକ୍ନିକାଲି ବି ଫିଲ୍ମ ବହୁତ ଭଲ ହେଇଛି। ସେ ଷ୍ଟୋରି କୁହନ୍ତୁ କି ବିଜିଏମ୍ କୁହନ୍ତୁ କି ସିନେମାଟୋଗ୍ରାଫି, ସବୁଥିରେ ବହୁତ ଭଲ କାମ ହେଇଛି। ଗୋଟେ ଗୋଟେ ସିନ୍ ମୋତେ ଟିକେ ପ୍ରେଡିକ୍ଟେବଲ୍ ଲାଗିଲା, କିନ୍ତୁ ସେଇଟା ଏକ୍ସପିରିଏନ୍ସ ବିଲକୁଲ ବି ଖରାପ କରିନି। ଯେମିତି ରୋଷେଇରେ ମଝିରେ ଟିକେ କିଛି ମିସ୍ ହେଇଯାଏ, ଲାଷ୍ଟରେ ଗରମ ମସଲା ପକାଇ ମିଶାଇ ଦେଲେ ପରଫେକ୍ଟ ହେଇଯାଏ। ମୁଭିର ଲାଷ୍ଟ 40 ମିନିଟ୍ସ ସେଇ କାମ କରୁଛି। ଡାଇରେକ୍ଟର ଅନୁପମ ପଟ୍ଟନାୟକ ଆଉ ରାଇଟର ମାନସ ପଡ଼ିଆରେ ବହୁତ ଭଲ ରୋଷେଇ କରିଛନ୍ତି। ସେ ବି ମଟନ୍ ଆଉ ତା ସାଙ୍ଗରେ ଅନୁଭବ ଭାଇଙ୍କ ଆକ୍ଟିଂ। ଲାଷ୍ଟ 40 ମିନିଟ୍ସରେ ଭାଇ ଯେଉଁ ଆକ୍ଟିଂ କରିଛନ୍ତି, ୱାନ୍ ଅଫ୍ the best. ସେ ଆୱାଜ ହଉ କି ସ୍କ୍ରିନ୍ ପ୍ରେଜେନ୍ସ, ତାର କୌଣସି ବି ମ୍ୟାଚ୍ ନାହିଁ। ହଁ, ଭଏସ୍ ମୋତେ ଅନୁଭବ ଭାଇଙ୍କ ସବୁ ଫିଲ୍ମରେ ଟିକେ ଅଲଗା ଲାଗେ। ଯେମିତିକି ରିସେଣ୍ଟଲି ଏବେ ଚାରିଧାମ ଫିଲ୍ମ ଲେଖିଥିଲେ, ସେଥିରେ ବି ଅଲଗା ଲାଗିଥିଲା ଆଉ କର୍ମରେ ବି ମୋତେ ଟିକେ ଅଲଗା ଲାଗିଲା। ବହୁତ ଲୋକ କୁହନ୍ତି କି ତାଙ୍କୁ ଆକ୍ଟିଂ ଜଣା ନାହିଁ, ଓଭର ଆକ୍ଟିଂ କରନ୍ତି, କିନ୍ତୁ ଏଇ ଫିଲ୍ମ ଦେଖିଲେ ଜାଣିପାରିବେ କି ଆକ୍ଟିଂ କେମିତି କରନ୍ତି। ତାର ବହୁତ କ୍ରେଡ଼ିଟ୍ ଡାଇରେକ୍ଟର ଅନୁପମ ସାର୍ଙ୍କୁ ବି ଯାଉଛି, କାରଣ ଫିଲ୍ମର ଷ୍ଟୋରି ଯେମିତି ବି ହେଉନା କାହିଁକି, ତାକୁ ଭଲରେ ପ୍ରେଜେଣ୍ଟ କରିବା ଆଉ ଆକ୍ଟରଙ୍କଠୁ ଭଲ ଆକ୍ଟିଂ ବାହାର କରିବା ହେଉଛି ଡାଇରେକ୍ଟରର କାମ। ଫିଲ୍ମର ଆଉ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ଫିଲ୍ମର ସାଉଣ୍ଡ ଡିଜାଇନ୍। ମୁଁ ବହୁତ କମ୍ ଓଡ଼ିଆ ଫିଲ୍ମ ଦେଖିଛି ଯେଉଁଥିରେ କି ଏମିତି ସାଉଣ୍ଡ ଡିଜାଇନ୍ ହେଇଛି, ମାନେ ସିନ୍ ଚାଲିଥିଲା ବେଳେ ସରାଉଣ୍ଡିଂର ସାଉଣ୍ଡ କ୍ୟାପଚର କରିବା, ଯେଉଁଟାକି ବହୁତ ହି ରିଅଲିଷ୍ଟିକ୍ ଲାଗୁଛି। ବାକି ଆକ୍ଟିଂ କଥା କହିବାକୁ ଗଲେ ସମସ୍ତେ ବହୁତ ଭଲ ଆକ୍ଟିଂ କରିଛନ୍ତି। ସ୍ପେଶିଆଲି ଚୌଧୁରୀ ଜୟପ୍ରକାଶ ଦାସ, ସେ ଫିଲ୍ମର ଆଉ ଗୋଟେ ହିରୋ ଆଉ ଆଜ୍ ୟୁଜୁଆଲ୍ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। ଫିଲ୍ମରେ ସେମିତି କିଛି ବଡ଼ ନେଗେଟିଭ୍ ପଏଣ୍ଟ ନାହିଁ। ଖାଲି ଭିଏଫଏକ୍ସ ଗୋଟେ ଗୋଟେ ସିନ୍ରେ ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ ଇନଭେଷ୍ଟିଗେସନ୍ ଟିକେ କଞ୍ଚା ରହିଗଲା ଭଳିଆ ଲାଗିଲା। ବିରାଜ ଯେଉଁ କ୍ୟାରେକ୍ଟର ଅଛି, ତାକୁ ଆଉ ଟିକେ ଭଲ ଭାବେ ଦେଖାଯାଇ ପାରିଥାନ୍ତା। ହଲ୍ରେ ଏଇ ଫିଲ୍ମ ଦେଖିବାର ମଜା କିଛି ଅଲଗା ଥିଲା, କିନ୍ତୁ ଯେଉଁମାନେ ବି ୟାକୁ ମିସ୍ କରିଦେଇଛନ୍ତି, ଏବେ ଓଟିଟିରେ ଦେଖିପାରିବେ। ଏ ଫିଲ୍ମକୁ ଜମା ମିସ୍ କରିହେବନି। ବାକି ପାର୍ଟ 2 ଆସିବ କି ନାହିଁ ଏବେ ଜଣା ନାହିଁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ନିଜ ପର୍ସନାଲ ଇସ୍ୟୁ ଛାଡ଼ିକି ଏମିତି ଫିଲ୍ମ ବନେଇବାକୁ ଚେଷ୍ଟା କରନ୍ତେ, ତାହେଲେ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଆନ୍ତା। କିନ୍ତୁ ତାର ଓଲଟା ହେଉଛି। ଯେତେବେଳେ ବି ଇଣ୍ଡଷ୍ଟ୍ରି ଟିକେ ଉପରକୁ ଯାଉଛି, ପୁଣି ଇସ୍ୟୁ ଷ୍ଟାର୍ଟ ହେଇଯାଉଛି। ତ ବାସ୍, ଆଜି ପାଇଁ ଏତିକି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଏଇ ଫିଲ୍ମ ଆପଣଙ୍କୁ କେମିତି ଲାଗିଥିଲା। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।